ବୁଝିଲ ଲୋ ମାଇପି ମାନେ, ନିଶା ବଡ ବୋଉ ଆମର ପ୍ରେସିଡେଣ୍ଟ ହେଲେ ବି ସେ ଜଣେ ବୁଢୀ ଲୋକ। ଯେହେତୁ ମୁଁ ତମର ସେକ୍ରେଟାରୀ, ତମ ମାନଙ୍କୁ ବୁଝିବାର ସବୁ ଦାୟିତ୍ୱ ହଉଛି ମୋର। ପ୍ରେମେ ମାନେ ତ ସବୁ ଘଇତା ଛୁଆକୁ ଛାଡିକି ଘରୁ ବାହାରିଲନି। ବୁଢୀ ଲୋକଟାକୁ ନେଇକିରି 4-5 ଥର ମୁଁ ବ୍ୟାଙ୍କ ଦୌଡ଼ିକି ଗଲି। ଯିବା ଆସିବାରେ ଯାହା ଖର୍ଚ୍ଚ ହେଇଛି କାଟିଦେବି, ଆଉ ବାକି ପଇସା ବାଣ୍ଟିଦେବି। ନହେଲେ ପୁଣି ତମେ କହିବ 12 ଜଣ ପଇସା ଏକା ଖାଇଗଲା। ବସ ଭଡା 20 20 40 ଟଙ୍କା 3 ଦିନ। ଟୁନା ଦୋକାନରେ ବରା ତରକାରୀ 40 ଟଙ୍କା ନା 3 ଦିନ। ବରା ତରକାରୀ ତ ପ୍ଲେଟ 20 ଟଙ୍କା, ତମେ କଣ କହୁଛ 40 ଟଙ୍କା? ଆଉ 20 ଟଙ୍କା ଫେର କୁଆଡେ ଗଲା? ମାଇପଙ୍କୁ କଣ ବୁଝେଇବୁ ଆମେ? ନାଇଁ ଲୋ ମାଇ, ସେ କଥା କଣ କହିଲୁ, ପ୍ଲେଟରେ ପନିର ସିଙ୍ଗଡା ଦିଟା ଥିଲା। ମୋର ଇଚ୍ଛା ନଥିଲା, ଏଇ ମାଉସୀ ବା ଜିଦି କଲା। ମୁଁ କଣ ସେ ବୁଢୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଳେ ମୁଁ ଦିଟା ଖାଇଦେଲି। ଆଉ ମତେ ଭୋକ ହଉଥିଲା, ଖାଇଲି, ଆଉ କଣ? ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଢିଏସାଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ। ଫାଣ୍ଟା ନା ମିରିଣ୍ଡା? ନାଇଁ ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର। ଖରା କଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ, ଆଉ କଣ? ଆଉ କାଳେ ବୁଢୀ ଲୋକଟାକୁ ଥଣ୍ଡା ହବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି। ଖାଲି ଖଟାଟା କଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭରଭର ହେଇକିରି ଉଠିଲା, ଟେଷ୍ଟ ହେଲା ପିଇବାକୁ, ପିନ୍ଧିଲୁ, ଆଉ କଣ? ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା। 40 ଟଙ୍କା ଚକୋବାର ଦିଟା ଖାଇଦେ। ଚକୋବାର ଖାଇକି କାଳେ ବୁଢୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲାଣି ପାଟିରେ ପକେଇଦେଲି। ଆଉ ଆଡୁ ସାଡୁ ଏତେ ଖର୍ଚ୍ଚ କରିବା ଅପେକ୍ଷା ତମେ ତ ସିଧା ଗୋଟେ ଚିକେନ ବିରିୟାନୀ ଖାଇଦେଇକି ଆସିଥାନ୍ତ। ସେଇଟା କଣ ଆମେ ଛାଡ଼ିଛୁ କି? ସେଇଟା ଅଇଲା ବେଳେ ଆମେ ଖାଇକିରି ଆଇଛୁ ନା। ଆଉ 120, 120, 240। ଆଉ ପଛରେ ତମେ ଯୋଉ ଦିଟା ଏକ୍ସଟ୍ରା ଅଣ୍ଡା ଆଣିକି ଖାଇଲ, ସେଇଟା କହୁନ? ମାଇପି ପୁଣି କହିବେ ମୁଁ ଖାଇଦେଲି ବୋଲିକି। ସେଥିରେ ଯୋଉ ଚିକେନ ଦେଇଥିଲେ, ସେଥିରେ କଣ ମାଂସ ଥିଲା? ଖାଲି କଣ୍ଟା ଗରାକ, କଣ୍ଟା ଗରାକ। ସେଇଠି ମାଗିଲି, ଅଣ୍ଡା ଦିଟା ଦିଅ। ବ୍ୟାଙ୍କ ଗଲେ ଯଦି ଏତେ ଏଞ୍ଜୟ କରିହବ ଜାଣିଥାନ୍ତି, ଘଇତା ସହ ପଛେ ପଛରେ ତ ଆଗ ତମ ସହିତ ବ୍ୟାଙ୍କ ଯାଇଥାନ୍ତି। ମୁଁ ବା ଜାଣିଛି, ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡେ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠାକ୍ ପଡି ମରିଯାଉନ୍ତି। ଆମେ ଅକାଣ ଆଇଲେ ଯାଇକି। ପୁଣି ସେ ବ୍ୟାଙ୍କରେ ପଶିବ, ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା। ସତରେ? ଆଡେ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦବା। ପୁଣି ଭାବିଲି, ବୁଢୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି। ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି, ସେ କଥା କହୁନୁ? ଆଉ ମୁଁ କହିଲି ସାଢେ ଯାଇ କାହିଁ କହୁଛୁ ବୋଲି। ଆଉ ଯୋଉଦିନ ଲୋନ ମିଳିଲା, ସବୁ ମାଇପ ଦିଟା ଅଟୋ କରି ଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ ପ୍ଲସ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ ମିଳିଛି ମାନେ କଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ। ଆଉ ଚାଖଣା ପାଇଁ 3 କେଜି ଭାକୁର ମୁଣ୍ଡ କଷା ହେଲା। ଆଉ ସେ ଯୋଉ ରସୁଣ ଖଟା 20 ଟଙ୍କାର, ସେଟା ମୋ ହାତରୁ ନିଆଯାଇଛି, ଏଥିରେ ପକେଇନି। ଆଉ ରଶ୍ମିତା, ତୁ ତ ପୁଅ ପାଇଁ ଯୋଉ ନାଲିଆ ପାନପତ୍ର ବେଲୁନ ଦିଟା ଆଣିଲୁ। ଆଉ ଏ ଅଞ୍ଜି ତା ସ୍ୱାମୀ ପାଇଁ 6 ହାତିଆ ଖୋର୍ଦ୍ଧା ଗାମୁଛାଟେ ଆଣିଲା, ତା ପୁଅ ପାଇଁ 4ଟା ମାଲପୁଆ, ସେଇଟା ବି କାଟ। ତୁ ଯୋଉ ତୋ ଝିଅ ପାଇଁ, ସାନ ଝିଅ ପାଇଁ ବା ସିଝା ଅଣ୍ଡା ଦିଟା ଆଣିଥିଲୁ, ବିଟ ଲୁଣ ପକେଇ ମାରିକିରି ଚିକଣିଆ କିରି, ସେଇଟା କଣ ଗ୍ରୁପ ଖାତାରେ କଟା ହବନି କି? ହଉ ଛାଡ଼, ସବୁ କଟି କାଟି ଗଲା ପରେ ଆମ ଲୋନ ଟଙ୍କା 3 ଲକ୍ଷର ଆଉ ରହିଲା 2,40,000 ଟଙ୍କା। ଟୋଟାଲ ପାଖାପାଖି 50-60 ହଜାର ଟଙ୍କା ଖାଇକି ଆମେ ଉଡେଇ ଦେଇଛେ। ଆଉ ପେଟକୁ ତ ଖାଇଛି, କାହାକୁ ତ ଦେଇନାହିଁ।